ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ନୋଟିଫିକେସନ୍ ଅଲ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। କଚ୍ଚା ଘରକୁ ପକ୍କା ଘର କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାର ନାଁ ହେଉଛି ମୋ ଘର ଯୋଜନା। ଏହି ଯୋଜନାରେ ବାଦ୍ ପଡ଼ିଥିବା ପରିବାରଙ୍କୁ ଘର ତିଆରି କରିବା ପାଇଁ ଋଣ ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ଋଣରେ ସରକାର ସବସିଡ଼ି ଓ ରିହାତି ପ୍ରଦାନ ମଧ୍ୟ କରିବେ। ତ ପ୍ରଥମ ବର୍ଷ ଆପଣଙ୍କୁ ଋଣ ଶୁଝିବାକୁ ପଡ଼ିବ ନାହିଁ। ତ ମ୍ୟାକ୍ସିମମ୍ 10 ବର୍ଷ ଭିତରେ ଆପଣଙ୍କୁ ଋଣ ଶୁଝିବାକୁ ପଡ଼ିବ। ଏହି ଯୋଜନାରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ଆପଣମାନେ ପାଇପାରିବେ ଏବଂ 30,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମଧ୍ୟ ପାଇପାରିବେ। ଏହି ଯୋଜନା 16ରୁ ପଞ୍ଜୀକରଣ ସହ ଆବେଦନ ଆପଣମାନେ ହିଁ କରିପାରିବେ। ଆସନ୍ତୁ ଜାଣିବା ଏ ଯୋଜନାରେ ମିଳୁଥିବା ସୁବିଧା। ଏହି ଯୋଜନାରେ ଚାରି ପ୍ରକାରର ଋଣ ଆପଣ ନେଇପାରିବେ, ଯେମିତିକି ଯିଏ ଲକ୍ଷେ ଟଙ୍କା ନେବେ, କିଏ 1.5 ଲକ୍ଷ ଟଙ୍କା, କିଏ 2 ଲକ୍ଷ ଟଙ୍କା, କିଏ 3 ଲକ୍ଷ ଟଙ୍କା ମାଧ୍ୟମରେ ନୂତନ ଗୃହର ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ, ଉନ୍ନତିକରଣ ମାଧ୍ୟମରେ ଲୋକମାନେ ନିଜର ଋଣ ନେଇକରି ନିଜ ଘର ତିଆରି କରିପାରିବେ। ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି ରହିବ। ଏସ୍ ସି, ଏସ୍ ଟି ଓ ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡ଼ି ମଧ୍ୟ ରହିଛି। ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଖର୍ଚ୍ଚ, ଆଇନ ପରାମର୍ଶ ଫି ଇତ୍ୟାଦି ରାଜ୍ୟ ସରକାରଙ୍କ ଦ୍ୱାରା ଛାଡ଼ କରାଯାଇଛି। ଏବେ ଆସନ୍ତୁ ଜାଣିବା କେଉଁ ଯୋଗ୍ୟ ହିତାଧିକାରୀମାନେ ଏହି ମୋ ଘର ଯୋଜନାର ସୁବିଧା ପାଇପାରିବେ। ଯେଉଁ ଲୋକର କଚ୍ଚା ଘର ଅଛି ଏବଂ ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାରଙ୍କୁ ମୋ ଘର ଯୋଜନାରେ ସେମାନେ ସାମିଲ ହୋଇପାରିବେ। ଯେଉଁ ପରିବାର ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବେ ଓ ଯେଉଁ ଲୋକମାନେ ସରକାରଙ୍କ ଦ୍ୱାରା ଯୋଜନାରେ 70,000ରୁ କମ୍ ପାଇଛନ୍ତି, ସେଇମାନେ ମଧ୍ୟ ମୋ ଘର ଯୋଜନାରେ ସେମାନେ ଲାଭ ପାଇପାରିବେ। ଯେଉଁ ପରିବାରର ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବେ, ସେମାନେ ମଧ୍ୟ ପାଇପାରିବେ ମୋ ଘର ଯୋଜନା। ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଗାଡ଼ି ରଖିନଥିବା ପରିବାର ମଧ୍ୟ ମୋ ଘର ଯୋଜନା ପାଇପାରିବେ। କୌଣସି ସରକାରୀ ଓ ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ହୋଇନଥିବା ପରିବାର ମଧ୍ୟ ମୋ ଘର ଯୋଜନାରେ ସାମିଲ ହୋଇପାରିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ମଧ୍ୟ ଏ ଯୋଜନା ପାଇପାରିବେ। ଆସନ୍ତୁ ଜାଣିବା ଏହାକୁ ଆବେଦନ କେମିତି କରିବା। ଆବେଦନକାରୀ ଆର୍ ଏଚ୍ ପୋର୍ଟାଲ ମାଧ୍ୟମରେ ଅଥବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆସନ୍ତା 16/6/2023ରୁ http://rhodisha.gov.in/ମୋ ଘରରେ ଆପଣମାନେ ଆବେଦନ ମଧ୍ୟ କରିପାରିବେ।